ସବୁ ଓଡ଼ିଆ ଖାଦ୍ୟ ଯେମିତି ଏଇଠି କଷି ଆମ୍ବ ପଖାଳ କଂସା, ଛୁଙ୍କ ପଖାଳ, ପଣସ ପିଠଉ, ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା, ଧନିଆ ଚଟଣି, ବାଇଗଣ ପୋଡ଼ା ଭଳି ଅନେକ ଭଳିକି ଭଳି ଖାଦ୍ୟ ରୋଷେଇ ଶାଳରେ ପଶୁ ପଶୁ ମହକି ଯାଉଛି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟରେ। ମାଟି ପାତ୍ର, କଦଳୀ ପତ୍ର, ମାଟି ହାଣ୍ଡି, ପୁଣି ମାଟି ଗ୍ଲାସରେ ପରଷା ଯାଇଛି ସୁନ୍ଦର ଓ ମନଲୋଭା ଭୋଜନ। ଆପଣ ଏହା ଦେଖି ଭାବୁଥିବେ ଏହା କୌଣସି ବଡ଼ ହୋଟେଲର ଦୃଶ୍ୟ, କିନ୍ତୁ ଏହା ହୋଟେଲ ନୁହେଁ, ବରଂ ଏହା ଏକ ଖାଦ୍ୟ ପ୍ରତିଯୋଗିତା ଯାହା ଲେଟ୍ସ ଗିଭ୍ ବ୍ୟାକ୍ ଫାଉଣ୍ଡେସନ ତରଫରୁ ଆୟୋଜିତ କରାଯାଇଛି, ଯେଉଁଥିରେ ପୂର୍ବାଞ୍ଚଳ ରାଜ୍ୟ ତଥା ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ତିନୋଟି ରାଜ୍ୟରୁ ମୋଟ 14 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। କାହା ଥାଳିରେ ଶାଗ ମୁଗ, ବାଡ଼ିଆ ଡାଲମା, ନଡ଼ିଆ ବରା, ଟଙ୍କ ତୋରାଣି, ତ ଆଉ କିଏ ଓଡ଼ିଆ ଚାଷୀକୂଳର ସୁଆଦିଆ ଓ ଲୋଭନୀୟ ଖାଦ୍ୟ ପରଷି ଦେଇଛନ୍ତି, ଆଉ କିଏ ଦହିକାଞ୍ଜି, ସଜନା ଶାଗ ଭଜା, କ୍ଷୀରପୁଳି, ଚୁଡ଼ା କଦମା, ପଲଉ, ଆଉ କାହା କାହା ଥାଳିରେ ତ ମହାପ୍ରଭୁଙ୍କ ଛପନ ଭୋଗ ପରି ପସରା, ମଣ୍ଡା କାକରାଠୁ ଆରମ୍ଭ କରି ଲାଲ ଭାତ, ବଢ଼ିଚୁରା, ପୋଡ଼ପିଠାଠୁ ଚିତଉ ବେଶ ସରାଗରେ ସଜା ହୋଇଛି। ସେପରି ଝାଡ଼ଖଣ୍ଡରୁ ଆସିଥିବା ପ୍ରତିଯୋଗୀ ମଧ୍ୟ ନିଜ ଖାଦ୍ୟକୁ ବେଶ ରଙ୍ଗୀନ କରି ପରଷିଛନ୍ତି। ସେଠାକାର ପଳାଶ ଫୁଲ ଯାହାଦ୍ୱାରା ପ୍ରାକୃତିକ ରଙ୍ଗ ହୋଇପାରେ ଏବଂ ଛିଲ୍କା, ମହୁଆ ଲଡ଼ୁ, କାଠ ରୁଟି, ଏମିତି ଅନେକ କିଛି ତିଆରି କରିଛନ୍ତି ଯାହା ବିଚାରକଙ୍କୁ ଆକୃଷ୍ଟ କରିବ ବୋଲି ସେ ଆଶା କରିଛନ୍ତି। ଚାଷୀ ଘର ଲୋକ ସମସ୍ତେ ଏଇଠି ଫାଷ୍ଟ ହେଉଛନ୍ତି ଫାର୍ମର୍ସ। ଙ୍କର ଷ୍ଟେପଲ୍ ଫୁଡ଼୍ ହେଉଛି କ'ଣ? ପଖାଳ। ତ ମୁଁ ମୋର ଥାଳିରେ ଆଜି ପ୍ରେଜେଣ୍ଟ କରିଛି ପଖାଳ। ମୁଁ ପଖାଳ ସହିତ କରିଛି ଛୁଇଁ, ଆଳୁ ବେସର, ଶାଗ ଭଜା, ଆଳୁ ପୋଡ଼ା, ଆଳୁର ଗୋଟେ ଚକଟା, ଯେଉଁ ଆମର ଆଡ଼େ ଯେଉଁ ପାଗ ହୁଏ ପୋଡ଼ା ଆଳୁ ଚକଟା, ବଡ଼ି ଚୁରା, କଖାରୁ ଫୁଲ ପିଠଉ ଭଜା, ପଣସ ପିଠଉ ଭଜା, ଦେଶୀ ଆଳୁ ପିଠଉ ଭଜା, ଟମାଟର ପୋଡ଼ା ପାଗ, ଆଉ ତା ସାଙ୍ଗରେ ଆମ୍ବୁଲ ପାଗ। ମେଁ ୟହାଁ ପେ ଯୋ ହମାରେ ପୂର୍ବଜ ଆଇ ମିନ୍ ଟୁ ସେ କି ଯୋ ହମାରେ ଦାଦି ନାନି ୟେ ବନାତେ ହୋତେ ଥେ ସାରେ ଓ ଟ୍ରେଡିସନାଲ ଡିଶେଜ୍ ହେ। ମଡ଼ୁଆ କା ମିଠା ରୋଟି ହେ ୟେ, ଠିକ୍ ହେ, ୟେ ଛିଲକା ରୋଟି ହେ, ठीक है, चावल की, इसे सुहारी रोटी कहते हैं। मुझे तो अच्छा लग रहा है कि उन्हें पसंद आएगा, अब गॉड नोस, जजेस नोस। ରୋଷେଇ କରିବାକୁ ଭଲ ଲାଗେ, ନୂଆ ନୂଆ ଜିନିଷ ଶିଖିବାକୁ ଭଲ ଲାଗେ। ମୁଁ ଭାବୁଛି 90% ଲୋକଙ୍କୁ ଭଲ ଲାଗିବ, ଲାଗିବନି କାହିଁକି, ଏଇଟା ଗୋଟେ ଭଲ ଜିନିଷ, ଭଲ ଲାଗିବା ଉଚିତ। ନିଜ ପାରମ୍ପରିକ ଓଡ଼ିଆ ତଥା ବିଭିନ୍ନ ରାଜ୍ୟର ପ୍ରମୁଖ ଖାଦ୍ୟ ଏବେ ଲୋକେ ଭୁଲିଗଲେଣି। ଜଙ୍କ୍ ଫୁଡ଼୍ ପ୍ରତି ଆମ ପିଢ଼ି ଲୋଭଶକ୍ତ ହେଲେଣି, କିନ୍ତୁ ନିଜ ପାରମ୍ପରିକ ଖାଦ୍ୟର ସ୍ୱାଦ ତାଙ୍କୁ ମନେ ପକାଇ ଦେବାକୁ ଆମର ଅନେକ ଘରର ଗୃହିଣୀ ତଥା ରୋଷେଇ ପ୍ରତି ରୁଚି ରଖୁଥିବା ଝିଅ ଓ ପୁଅମାନେ ଆଜି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ବୋଲି ଏହି ଫାଉଣ୍ଡେସନର ଲକ୍ଷ୍ୟ ବିଷୟରେ ବିନୀତା ମଙ୍ଗରାଜ କହିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ବେଶ ସୁନ୍ଦର ଭାବେ ପାରମ୍ପରିକ ଢଙ୍ଗରେ ନିଜ ନିଜ ଡିଶେସ୍ ପ୍ରସ୍ତୁତ କରିଥିଲେ। ଦେଢ଼ ଘଣ୍ଟା ସମୟରେ ସେମାନେ ଏହାକୁ ଯେତେ ଭଲ ପ୍ରସ୍ତୁତ କରିପାରିବେ, ଏହା ଭିତରୁ କିଛି ଜଣ ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ଏହା ବ୍ୟତୀତ ଆମ ପୂର୍ବରୁ ବ୍ୟବହାର ହେଉଥିବା ଶିଳପୁଆ, ମାଟିହାଣ୍ଡି, ପତ୍ରରେ ତିଆରି ଖାଦ୍ୟ ଆଜିକାଲି ଆଉ କେହି କରିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ଆଗାମୀ ପିଢ଼ି କେବଳ ଏସବୁକୁ ଚିତ୍ରରେ ନ ଦେଖନ୍ତୁ, ଲୋକମାନେ ଏସବୁକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଏ ଚେଷ୍ଟା ରହିଛି। ଫୁଡ଼୍ ଏକ୍ସପର୍ଟ ସଙ୍ଗୀତା ଦାସ କହିଛନ୍ତି, ଘରର ଗୃହିଣୀଙ୍କ ପାଖେ ଅନେକ କଳା ରହିଛି, ବାସ୍ ସେମାନଙ୍କୁ ଆମେ ଏକ ପ୍ଲାଟଫର୍ମ ଯୋଗାଇଛୁ। ପାରମ୍ପରିକ ଖାଦ୍ୟକୁ ବିଶ୍ୱରେ ସ୍ଥାନ ଦେବା ପାଇଁ ପ୍ରୟାସ କରାଯାଉଛି। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ଆରିସା ପିଠାକୁ ଗୋଟେ ସମୟରେ ପୁରା ଦେଶରେ ପରିଚୟ ଦେଇଥିବା ତାରା ଦାସ ଉପସ୍ଥିତ ରହିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମର ପିଲାମାନେ ଭଟକି ଯାଇଛନ୍ତି, ସେମାନେ ପିଜ୍ଜା ଚାଉମିନ୍ ଖାଉଛନ୍ତି, ମାନେ ସେମାନେ ଆକ୍ଚୁଆଲି ଆମେ ଯେଉଁ ନ୍ୟୁଟ୍ରିସନ୍ ପାଉନାହାନ୍ତି, କି ଆମେ ଆମର ପୁରୁଣା ଯେଉଁ ଟ୍ରାଡ଼ିସନ୍, ଆମର ଯେଉଁ ଓଡ଼ିଶାର ଯେଉଁ କଲଚର୍ ବା ଆମ ଇଣ୍ଡିଆର ଯେଉଁ କଲଚର୍, ସବୁ ଷ୍ଟେଟ୍ର ଯେଉଁ ଦାଦି ନାନୀଙ୍କ ଥାଳି, ଯେଉଁ ଜେଜେମା ଆଈ ଯେଉଁ ବନାଉଥିଲେ, ସେଇଟା ଆମେ ଆଉଥରେ ରିଭାଇଭ୍ କରିବାକୁ ଚାହୁଁଛୁ, ଆମର ଲଷ୍ଟ ରେସିପିକୁ ଆମର ରିଭାଇଭ୍ କରିବାକୁ ଚାହୁଁଛୁ। ଆଉ ଯେଉଁମାନେ ବି ଏତେ ଇଣ୍ଟରେଷ୍ଟେଡ଼୍ ହୋଇକି ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏଥିପାଇଁ ଯେ ଚୁଲିରେ ରୋଷେଇ କରିବା ଆଜିକାଲିକା ଯୁଗରେ ବିଲକୁଲ ବି ଇଜି ନୁହେଁ, ଆଉ ତା ସହିତ ପୁଣି ଶିଳରେ ମସଲା ବାଟିକି ରୋଷେଇ କରିବା, ସବୁ ଜିନିଷ ମାନେ ବହୁତ ଡିଫିକଲ୍ଟ ହେଇଛି, ସମସ୍ତେ ତାକୁ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଓଡ଼ିଶାର ଗୃହିଣୀ ନିଜ ରୋଷେଇ ମାଧ୍ୟମରେ ସାରା ବିଶ୍ୱର ନିଜ ପାରମ୍ପରିକ ଖାଦ୍ୟର ଥାଳି ପରଷି ପ୍ରଶଂସା ସାଉଁଟି ପାରିବ ବୋଲି ଫାଉଣ୍ଡେସନ ଆଶା କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।